आपे आपे बुद्धि ହେଇଛି ତମକୁ ମୋର ତମେ ତମେ ମୋ କଥା ଜମା ମନେ ପକେଇବନି ଜମା ମୋ କଥା ତମେ ଭାବିବନି बुद्धि कृष्ण काहे देवी तुम छोटा लगा दिखाउछ कोई तुम्हें बताओ अभिशाप दियो कृष्ण तुम्हें बताए भूली जाओ କେମିତି ଭୁଲି ଯିବି ଆଉ କେମିତି अरे ତମେ ତ ଆରମ୍ଭ ତମେ ତ ମୋ ଶେଷ ତମ ବ୍ୟତୀତ ଏ ଛାତି ଭିତରେ ଆଉ କେହି ବି ଘରେ କରିନ ହେ କୃଷ୍ଣ ମରିଗଲା ପରେ ତମେ ଯଦି ତା ଚୁଡ଼ି ପାଖରେ ଛିଡ଼ା ହୋଇ ଥରୁଟିଏ କୃଷ୍ଣ ବୋଲି ଡାକିଦବ ତାହେଲେ ତା ଚୁଡ଼ି ପାଖରେ ପଡ଼ିଥିବା ବଡ଼ ଅଙ୍ଗାରଟା ତମ ଡାକ ଶୁଣି ସେ ତମ ପାଖକୁ ଚାଲି ଆସେ ଛିଡ଼ା ହୁଅ ଗଲାବେଳେ ଗୋଟେ କଥା ଗୋଟେ ଖୁସି କଥା ତମେ ଶୁଣିବନି आहु को खुशी अछि जे तुम्हें मते सुनेइबो बाकी ଅଛି କଣ ଅନେକ କିଛି ବାକି ଅଛି ମୁଁ ମା ହବାକୁ ଯାଉଛି ହଁ कृष्ण ए सुमरे और तुम पाकर रही का पहले प्रस्तुत होते बातें कर जे चल ହେଲେ ତମେ କଣ ଆଉ ଫେରିବନି ये चेष्टा करी ହେଲେ ଗଲାବେଳେ ଗୋଟେ ଜିନିଷ ମାଗିବି ତମେ ମୋତେ ଦବ मागो निश्चय मागो ତମେ ଗଲାବେଳେ ତମ ପାଦ ଧୂଳି ମୋତେ ଦେଇଛୁ ସେଇ ପାଦ ଧୂଳିକୁ ମୋ ବଡ଼ ଦୋକାନରେ ଗଣ୍ଠି ପକେଇ ରଖିବି ଆଉ ଭାବି ନେବି ମୋ ସ୍ୱାମୀ ସବୁବେଳେ ମୋ ପାଖେ ପାଖେ ଅଛନ୍ତି ठंडा पानी आवे ने भाई ये नुआ चिकुती ना करू मलाई हैं खाली बार चिकुती मते डाकी देबी दउन बे फुला आदि बसिया फुला काई पूरा तो बंद अछि आ पूरा बंद मोर तो सब बेले नेला तोर कोन बंद बे बसिया बा भीतर
ହେଇଗଲା ହଁ ସାରେ କଣ ଆପଣଙ୍କୁ ପୁରା 60 ପୁରିବଣି ହେଲା କଣ ଏ ବୟସରେ ଆପଣଙ୍କ ଗୋଟିଏ ଆହୁରି ହିଟ୍ ହଉଛି ବେ ଏଟା ବୁଢା ବେ ବୁଢା ହେଲେ ବି ସୁଦ୍ଧା ହଁ ହଁ ଏନି ଟାଇମ ଗରମ ଥଣ୍ଡା ଜ୍ୱର କାଶ ଯାହା ବି ହଉ କେତେ ଜ୍ୱରରେ ପଡିଥାଏ ଗରମ ଏନି ଟାଇମ ଗରମ ଉପରେ ଗରମ ସବୁବେଳେ ଗରମ ଆଉ କଣ ଗରମ ହବନି ଆଉ ଶରୀର ଦେଖିପାରୁନି ମୁଁ କେମିତି ହେଇଛି ଗରମ ହବନି ବୁଢା ହେବି କଣ ହେଲା ଆଉ ଆଚ୍ଛା ହଉ ତୁ କୁଆଡେ ଆସିଲୁ ଟିକେ କହିବୁ ସାରେ ହଁ। ଆପଣ ପରା ମତେ କହିଥିଲେ ଅଫିସରୁ ସିଧା ଆମ ଘରକୁ ଆସିବୁ ଆଉ ଟିକେ ମାର୍କେଟିଂ କରିଦେବୁ ହଁ ହଁ ମୁଁ କଣ ଆପଣଙ୍କ କଥାକୁ ଅବମାନ କରିପାରିବି ମୋର ମନେ ନଥିଲା ମାଂସ ପଡିବ କିନ୍ତୁ ଏଇନା କର୍ମଚାରୀ ରହିଲେ ମୋର ସବୁ କାମ କରେ ଆଚ୍ଛା ଜଲ୍ଦି ଯିବୁ ଆସିବୁ ସାରେ ଚିଠାଟା ଆଗେ ଦିଅ ତୁମେ ଗଲି ଆଉ ଆସିଲି ବାପା ଦେବି ଜଲ୍ଦି ଯିବୁ ଆସିବୁ ଆସିଲେ ମୋର ବହୁତ କାମ ନାଇଁ ঠিক আছে সাথে গলি ଆଉ ଆସିଲି ହଁ ହଁ ମାରିଦେଲା ମଣିଷକୁ ମୁଁ କାଟି ଦେଇଥିଲି ମୋ ନେଇକି ସିଏ ଯଦି ପଳେଇ ଆସିଥାନ୍ତା ଇଏ ଦେଖି ନେଇଥାନ୍ତା ମୋ ଅବସ୍ଥା ବଡ଼ ଖରାପ ହେଇଥାନ୍ତା ହଁ ହ୍ୟାଲୋ ମଲ୍ଲିକ ତୋ ମୁଣ୍ଡରେ କଣ ଲାଗିଛି କି ମୁଁ ପାଣି କଥା କହୁଛି ନା ସଙ୍ଗେ ସାଙ୍ଗେ ଚାଲି ଆସିବି ଲେଟିନ୍ ଲାଗିଛି તમે જાણીને કી બુઢા બાબુ એ તમે મના કલા ભેળું હું અધા બાટ જાકે ચાલી ଆସିଥିଲି હા પાઉજી ପିନ୍ଧିଛି ଜଣା ପଡିଯିବ ବୋଲି ସେଇଥିପାଇଁ ମୁଁ ସେଠି ବା କଣ୍ଢେଇ ହେଇ ଠିଆ ହେଇଥିଲି ଏମିତି ଡୋକିକି ଯେତିକି ମୁଁ କାଟିକି ଦେଇଥିଲି ହଁ ନହେଲେ ବଡ ହଇରାଣ ହେଇଛି ଆଚ୍ଛା ଇଏ ପାଣି ଭଲ ପାଣି ଦେବି ହଁ ବା ବୁଢା ବାବୁ ତମ ପାଇଁ ଆଣିଛି ଭଲ ତ ହଁ କୋକା କୋଲା ଆଚ୍ଛା ମୁଁ କଣ କହୁଥିଲି ତୁ ବୁଢାକୁ ନ ଡାକିକି ଆଉ କିଛି ଗୋଟେ ଡାକିଲେ ଚଳନ୍ତା ତମେ ବା ବୁଢା ସେଇଥିପାଇଁ ମୁଁ ଡାକୁଛି ବୁଢା ବାବୁ ଆଉ ଗୋଟେ କଣ ଗୋଟେ ଡାକ ଆଉ ଗୋଟେ ବୁଢା ଡାକିବି ତାହେଲେ ତମେ କହୁନ ମୁଁ ତମକୁ କଣ ଡାକିବି କଣ ଗୋଟେ ଡାକିବ ତାହେଲେ ମୁଁ କହିବି ମୁଁ ତମକୁ କଣ ଡାକିବି କଣ? ମୁଁ ତମକୁ କଣ ଡାକିବି ମୁଁ ତମକୁ ବାପା ଡାକିବି ହେଲୋ ବାପା ଛାଡ଼ିଦେବି ତମ ଚୋପା ତୋତେ ଗୋଟେ ଖରାପ ଲାଗୁନି ମୁଁ ତୋତେ ଏତେ ପ୍ୟାର ସେ କହୁଛି କଣ ଡାକିବୁ ନା ମୁଁ ବାପା ଡାକିବି ଦୀପା ଗୋଟେ ଦେବି କିଏ କଣ ବାପା ଡାକିବିନି ନା ଆଉ କଣ ଡାକିବି ମୁଁ ତାହେଲେ ତମକୁ ଡାକିବି ମଉସା ମଉସା ମାଉସୀ କରିଛି ସତିଆ ମଉସା ମଉସା ତୋତେ ଗୋଟେ ଖରାପ ଲାଗୁନି ମୁଁ ତୋତେ କେତେ ସ୍ନେହ ଆଦର ପ୍ରେମରେ କହୁଛି ତୁ ଦେଖିବା ମୁଁ ମଉସା ତାହେଲେ କହୁନ ମୁଁ କଣ ଡାକିବି ଏମିତି ଡାକିବୁ ଯେମିତି ସମସ୍ତଙ୍କୁ ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ କହୁନ କଣ ଡାକିବି ତୁ ମତେ ଭାଇନା ବୋଲି ଡାକିଲେ କେମିତି ହବ ଦେଖିଲା ବେଳୁ ଲାଗୁଛି ଘରେ ଦିଅନ୍ତି କି ଗୋଟେ ଗେଲ ମୁଁ ବୁଝିଲୁ ମୁଁ ହେଲି ତୋର ଧରମ ଭିଣୀ ତୁ ମୋର ଧରମ ଶାଳୀ
କାନ୍ଦୁନି ଲାଛେ ବଡଲା ବୁଝିପାରୁନ କଣ ଯେ ଆଉ କଣ ଖୋଲିକି ଦେଖିବି ଦେଖା ନା अरे साले की माटो की माटो माइले लो मा एक्सीडेंट नुहे सारे खाली भिड़ी आसी तो फिल्म स्टाइल नाती देई गले मु कौन करबी କିଛି ତ ବୁଝିଲେନି ଖାଲି ନାତି ଦେଇ ଗଲେ କିଏ ମାଇଲା କହିଲେ ସିନା ଖାଲି ନାତି ଦେଇଗଲେ ଏର କହିଲେ ମୁଁ ବୁଝିବି କେମିତି ସାରେ ଆପଣ ବୁଝି ପାରୁନାହାନ୍ତି କଣ ସବୁ ଭୁଲ ଆପଣଙ୍କର ମୋର କଣ ଲାଗି ଆପଣ ଜାଣିନାହାନ୍ତି ସେ ଚିଠାରେ କଣ ଲେଖିଥିଲେ ଚିଠାରେ କଣ ଲେଖିଥିଲି ମୁଁ ଲେଖିଥିଲି ରାସନ ଆସିବ ପରିବା ଆସିବ ଏଇଆ ଲେଖିଥିଲି ରାସନ ପରିବା ଲେଖିଥିଲେ ଆଉ ଏ ପଢନ୍ତୁ ସେଇ ଚିଠା କଣ ଲେଖିଥିଲେ ଦେଖିବା जापानी तेल भूल ये लिस्ट लिस्ट दौर कथा कौन ଆସିଲେ ଲେଡିସି ମାନେ ନାତି ଦେଇ ଗଲେ ଯେ ତୋର ଆଳୁଆ ଦୁଷ ଅଛି ଆଉ ଲେଡିସ୍ ମାନେ ଭାଇ ଲୋକ କାହିଁ ତାଙ୍କ ପାଖକୁ ଯାଇଛୁ ଲେଡିସି ପାଖକୁ ଯାଇଥିଲି ହଁ ଆପଣ କୋଉ ଦୋକାନ ପଠେଇଥିଲେ ମତେ କାହିଁ ମୁଁ ତ ପରିବା ଆଣିବା ପାଇଁ ପଠେଇଥିଲି ସୁକୁନା ପାଖକୁ ଆଉ ତେଜରାତି ଆଣିଥାନ୍ତୁ ମୂଷା ଦୋକାନରୁ ତାଙ୍କୁ ମାଛ ଆଣିଥାନ୍ତୁ ଆଜି ଟିକେ ରବିବାର ଥିଲା ପଳାଶା ପାଖରୁ ମାଛ ଆଣିଥାନ୍ତୁ ସେ ଦୋକାନରୁ ମତେ କୋଉଟା ମତେ ଗଭୀର ସୁକୁନା ଦୋକାନକୁ ଯାଇଥିଲି ସେଠି ତାଙ୍କ ବୋଉ ବସିଥିଲା ବୋଉ ବସିଥିଲା ତୁ କିଛି ଲଫଡ଼ା ବି କରିଦେବୁ ପରିବା ଆଣିବା ପାଇଁ ମୂଷା ଦୋକାନକୁ ଯାଇଥିଲି ସେଠି ତା ଝିଅ ବସିଥିଲା ଆଉ ମାଛ ପାଇଁ ଯେତେବେଳେ କୈଳାସ ପାଖକୁ ଗଲି ସେଠି ତା ଧରମଣି ବସିଥିଲା ନାତି ଦେଇଗଲେ ତ ଭୁଲ ବାହାରେ ଯଦି ମାଡ଼ ଖାଇଛି ଗୋଟେ କାମ କର ମୁଁ ତତେ ଟଙ୍କା 100ଟା ଦଉଛି 100 ଗ୍ରାମ ଖାସି କରି ଖାଇବୁ ତ କଥା ବୋଲିବୁ 100 ଗ୍ରାମ ଖାସି କରି ଯାହା ଖାଇବି ଆଚ୍ଛା ସାରେ ମୋର ତ ଦେହ ହାତ ମାଡ଼ ହେଇଛି ମୁଁ ତ ଏମିତି କଥା ହଉଛି ଚାଲୁଛି ଆପଣ କାହିଁକି ଏମିତି ଷ୍ଟେଚୁ ହେଇକି ଠିଆ ହେଇଛନ୍ତି ସେଇଥିପାଇଁ ଷ୍ଟାଚୁ ହେଇ ଛିଡା ହେଇଯାଇଛି ଟିକେ ଦେଖନ୍ତୁ ମାରି କିଛି ଅବସ୍ଥା ମୋର କରିଛ ସିଏ ଗୋଟେ ଲୁଚେଇକି ରଖିଛନ୍ତି ଝିଅ ନଗଳ ଆଉ ଏଟା ଗୋଟେ ରବଟ କଣ୍ଢେଇ ଆଉ ଦେଖିଆ ରବଟ କଣ୍ଢେଇ କହୁଛି ଏମିତି କଣ ମାରି ଦେଖିଥାନ୍ତି କଣ ଦେଖିବି ରବଟ କଣ୍ଢେଇ ସେଇଠି ଦେଖାଯାଉ ତା ପାଖକୁ ଗଲେ ଆପଣ ଆକୁ କୋଉଠୁ ଆଣିଲେ କୋଉଠୁ ଆଣିଲି ମାର୍କେଟରେ ବିକ୍ରି ହଉ ଆଣିଲି ମାର୍କେଟରେ ତାହେଲେ ମୁଁ ଗୋଟେ ଆଣିବି ଗୋଟେ କାହିଁ 400 ଟଙ୍କା ଆଣିବାକୁ ମନେ କଲା କି ଆପଣଙ୍କର କଣ କରୁଛି ତା କଥା କହିଲେ ମଥା ଖରାପ ହେଇଯିବ ଭାତ ତରକାରୀ ରାନ୍ଧୁଛି ଗୁଡ଼ ହାତ ମୁଣି ଦଉଛି ପାଖର ଶୁଭୁଛି କିନ୍ତୁ ବହୁତ କିଛି ହଉଛି ତା ବୋଲି ତୁ ଏତରେ ଯୋଉ ବଦଳ କଣ ତୁ ଆଣୁନୁ ଗୋଟେ ରବଟ ମଣ୍ଡେ ସାରେ କଣ୍ଢେଇଟା ଏତେ କାମ କରୁଛି ଆଉ ତୋର ବିଶ୍ୱାସ ହଉନି ଦେଖିବୁ ରିମୋଟ ଚିପିଂ ମାନେ କାମ ସାଙ୍ଗେ ନାହିଁ ଆଚ୍ଛା ଭଲେଇ ତାର ବଥା ହେଇଥିବା ଜାଗା ଗୁଡାକ ସବୁ ଟିକେ ଟିକିଂ ତାକାଂ ଟିକେ କରିଦେଲ ତା ବଥା ଛାଡ଼ିଦେବ ବଢିଆ ଚିପୁଛି
ଆସିବି ମଲେଇ କତିରେ ଓ ଛୁଆ ହଁ ତୁ ମାଗଣାରେ ପାଇଛୁ ତ ତୋର ଅଧା ଖାଇଯାଇଥିବ ତୋର ଡେଲି ଆସିବୁ ଆଇ ଟିକେ ଟିକେ କଥା ଅଛି ମୋର ଟିକେ ଟିକେ ଆଉ ଅଛି ଯାହା ଅଛି ସବୁ ଛାଡ଼ିଯିବ ତୋର ଯଦି ଦରକାର ତୁ ଗୋଟେ ନେଇ ଆସିବୁ ତ ପାଠନା ରଖିବୁ ପଢ଼େଇ ତ ହଉ ଠିକ ଅଛି ହଁ। ମୁଁ ଯାଉଛି ମାର୍କେଟ ଗୋଟେ ନେଇକି ଆସିବି ହଁ मारी गई थी हमने कुछ में किसे पीछे पड़ा लेके देना झाड़ी ସେ ଟୋକେର କି ଚେହେରା ତାକୁ ଯେତେବେଳେ ଦେଖୁଥିଲି ମୋର ତ ଖାଲି କୋଉଠି କୋଉଠି ବୁତୁ ବୁତୁ ହେଇଯାଉଥିଲା ଇଏ ତାର ସେ ବଳିଷ୍ଠ ଚେହେରା କଥା ମନେ ପଡିଯାଉଛି ଯୋଉ କଖାରୁ ଭଳିଆ ମୁଣ୍ଡ ଆଉ ନାଉ ଭଳିଆ ମୁହଁ କାକୁଡି ଭଳିଆ ନାକ ଟମାଟୋ ଭଳିଆ ଆଖି ଇଚ୍ଛା ହଉନି କୁଣ୍ଡେଇ ପକେଇକି ଗୋଟେ କିସ୍ ଦେବାକୁ ए ରହିଆ कौन रोया ଏଇ कौन ଜାପାନୀ हां तू आड़ा गई थी ନା आना ओ बड़ा काम कर आजा कर जा ମୁଁ ପାଇଗଲି ଆପଣ ସେଇଟା ରଖିବେ ନା ମୁଁ ନେଇକି ଅଫିସରେ ନା ନା ଅଫିସରେ ଆଉ ବାକି ଯାହା ଅଛି ଖାଲି ଏଇଟା ଗୋଟେ ଜାଗା ପଳେଇବି ତ ଏନେ ଆଉ ତ ଠିକ ଫୁଲ୍ ଅଛି। ଚାର୍ଜ ନଥିଲା କେଇଟା ବି ସେଟା କେତେ ଏନେ ସେ ବାସ ଏଟା ପକେଇ ଦେଲି ଭାଇ ସେଇଥିରେ କଣ ଅଛି ଗୋଟେ ଦେଖିବି ଆରେ ଏଟା ଫର୍ମ ଦେଖିବି ଟିକେ ସେଇଟା ଖାଲି ତୋର ସିରସିରି ଆଗୁ ଦେଖିବା ପରେ ବି ଯାଉ ବଡ଼ ବଡ଼ ଆୟୋ ଏ ଭାଇ ମୁଁ ଟିକେ ତମର ଦେଖିବି କିସ ଯେ ଦେଖିବୁ ସେଇଟା ଦେଖିବି କଣ କହୁଛୁ ଏମିତି ମୁଁ ସେଇଟା ଦେଖିବି ନା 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 ମତେ ଦେଖାଅ ମୁଁ ଦେଖିବି କଥା ଟିକେ ଶୁଣ କଣ ରେ ସାରେ ହେ ଦେଖୁଛନ୍ତି ମୋ ଅବସ୍ଥା କଣ ହେଇଛି ସେଇ ଯୋଉ ଆପଣଙ୍କୁ ଦେଲି ହଁ ସେଇଟା ମୁଁ ନେଇକି ରଖୁ ରଖୁ ମୋ ପାଟିରେ ଦିବା ପଡିଗଲା ଓ ସେଇଠି ସେ ଟେକିଛି ଆଜ୍ଞା ଆଚ୍ଛା ଆଚ୍ଛା ଦଶା ଭଲ ତ ଆକାର ପଡ଼ିନି ଶୁଣା ଏ ତୁ ଅଧା ରାତିରେ ଫାଷ୍ଟ ଚଲେଇ ତୁ ଭିତର ସାର୍ ହଁ ଦେଖି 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 ଭାଇଟାକୁ ବିଦା କରିଦେଲ ଆଉ କଣ ତାକୁ କଥା ଟିକେ ଦେଖିଥାନ୍ତି ହଁ। ଟୋକାଟା ଭାରି ବଢିଆ ହେଇଛି ହଁ, ହଁ। ମୁଁ ଯାଉଛି ସେଠିକି ନା ମୁଁ ଯିବି ଏମିତି ସରପ୍ରାଇଜ ଦେବି ଘଣ୍ଟାଏ ପୂର୍ବରୁ ଆସି ଛିଡ଼ା ହଁ ଏପର୍ଯ୍ୟନ୍ତ ବି ଆସିଲେନି ଠିକ ଅଛି ଆରେ ଝିଅମାନେ କଣ ଭାବିଛନ୍ତି କି ମତେ ସେ ଚିହ୍ନି ନାହାନ୍ତି ଆଜି ମତେ ଖାଲି କିଛି କୁହନ୍ତୁ ଯାହା ଦେଖିଲା କହିଲେ କାହିଁ କଥା କହୁଛି ଗୀତା ତା ଉପରେ ପରି କାହାଣୀ ବଡ଼ କଥା ଯାହାକୁ କହିବେ ତାକୁ କହିବ ଆରେ ବାବା ବଡ଼ ପାର୍ଟି କଲେ ଯିଏ କାନ୍ଦି ପକାଏ ସେ ପୁଣି ପଲି କାହାଣୀ ଦେବ ଏ ଗୀତା କିଏ ତୁମ କଣ କହୁଛି କହିଲ କୁହ ମୁଁ ତା ଚୁପଟା ମୁଁ କୁଆଡ଼େ ଆଣିବି କୁହ ଗୀତା କୁହ ଗୀତା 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 ମୋ ମନର ମାନସି ମୋ ହୃଦୟ ଶୋକେଶରେ ସାଇତ୍ର ଖାଇଥିବ ଗୋଟେ ସୁନାର କଣ୍ଡି ମୋ ପ୍ରେମିକା ଗୀତା ଓ ମିଷ୍ଟର ମୁଁ କାହା ମନରେ ମାନିସି ନୁହେଁ କି କାହା ହୃଦୟର ସୋକେଶରେ କଣ୍ଢେଇ ସାଇତା ହେଇନି ଏତେ ସବୁ କଥା ନ କହିକି ଚୁପଚାପ ଚାଲିଯାଅ ଗୀତା ତମେ ମତେ ସାହାଯ୍ୟ କରୁଛ ହଁ କିଏ କି ମୁଁ ହଁ ମୋ ପ୍ରେମିକା ଗୀତାର ପ୍ରେମିକ ଅନୁରା ଦେଖ ମିଷ୍ଟର ମୋର କେହି ପ୍ରେମିକ ନାହାନ୍ତି କି ମୁଁ କାହାର ପ୍ରେମିକା ନୁହେଁ ଘରେ ମୁଁ 100 ଥର କହିବି ତମେ ମୋ ପ୍ରେମିକା ଆଉ ତମକୁ ମୋ ଜୀବନଠୁ ବେଶୀ ଭଲ ପାଏ ମୁଁ ତ ତମକୁ ଭଲ ପାଏନି ତମେ କାହିଁ ମତେ ଭଲ ପାଉଛ ଯା ଚାଲିଯାଅ ଠିକ ଅଛି ମୁଁ ଚାଲିଛି ହେଲେ ଯିବାକୁ ମୁଁ ଜାଣିବାକୁ ଚାହୁଁଛି
এইটা কোন কোন মনের কথা হ্যাঁ এইটা মো মনের কথা যাও যাও চালি যাও ঠিক আছে ଚାଲିଯିବି হ্যাঁ ଆଉ ଭୁଲିଯିବି ସବୁଦିନ ପାଇଁ ତୁମ হ্যাঁ ভুলি যাও আরে সত্যি কোন তুমি জানিଥିବ দেখো ମୁଁ ଏମିତି କହୁଥିଲି ନା ତମେ ଏତେ ଦୁର୍ବଳ ମଣିଷ ଏଇଥିପାଇଁ କହୁଥିଲ ପ୍ରେମ କରିବା ଭାରି ସହଜ ହେଲେ ପ୍ରେମିକାର ମନ କଥା ବୁଝିବା ଭାରି କଷ୍ଟ ଫେରି ଆସ କହୁଛି ଆରେ ମୁଁ ତମକୁ ସରପ୍ରାଇଜ ଦେବି ବୋଲି ଏମିତି କହୁଥିଲି ଗୀତା ଏମିତି ଡରିଗଲେ କଣ ଚଳିବ ଜୀବନ ଡଙ୍ଗାଟା ନଈରେ ପାଣି ଥିଲେ ଚାଲେ ହେଲେ ସଂସାରର ଡଙ୍ଗାଟା ନିଜ ଭିତରେ ବୁଝାମଣାରେ ଚାଲେ ମୁଁ ତମକୁ କେବେ କଣ ଭୁଲି ପାରିବି ତମେ ହଉଛ ମୋର ଜନ୍ମ ଜନ୍ମାନ୍ତର ଏ ଗୀତା ବିକିନି ପିନ୍ଧିଲେ ତମେ ଏତେ ସୁନ୍ଦର ଦେଖାଯାଉଛ ସିନ୍ଦୁର ପିନ୍ଧି ପରେ ତମେ କେତେ ସୁନ୍ଦର ଦେଖାଯିବ ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି ହଁ ତମକୁ ଯିଏ ଦେଖିବ ନା ତା ବାଦ ବି ଅଟକି ଯିବ ଆଉ ମନେ ମନେ କହିବ ଏମିତି ଗୋଟେ ଝିଅ ମତେ ମିଳନ୍ତା କି ମଣିଷଙ୍କ ଜୀବନର ତମେ କେବଳ ସାଥୀ ଗୀତା ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି ଇନ୍ଦ୍ରଧନୁକୁ ସାତରକ ଉଦ୍ଧାରାଣୀ ସ୍ୱପ୍ନରେ କରିଛି ରଙ୍ଗର ମହଲ ଯୋଉ ରଙ୍ଗର ମହଲଟା ଚାରିଯାକ ଫୁଲରେ ସଜା ହେଇଥିବ ଆକାଶକୁ ଖୋଲି ଚନ୍ଦ୍ର ସେଇଠି ହୋଇଥିବ ଆଉ ତାରାମାନେ ଠରା କରି ହସୁଥିବେ ଆଉ ସେ ରଙ୍ଗ ସରାରେ ଥିବ ଦୁଇଟି ହୃଦୟ ଦୁଇଟି ମନ ଅବସ୍ଥା ଧାରଣି ଦେଇ ଗାଇବି ପ୍ରେମର ରାଗିଣୀ
Hello? What? Oh my God! Oh my God! ଇତା ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଛି ମୋତେ ଯେମିତି ହେଲେ ମେଡିକାଲ ଯିବାକୁ ପଡ଼ିବ ତା ନହେଲେ ମୁଁ କହୁନି ଘରେ ଛାଡ଼ି ନାଇଁ ତମେ ମୋ କଥା ଚିନ୍ତା କରିବା ଦରକାର ନାହିଁ ତମେ ଶୀଘ୍ର ବାପାଙ୍କ ପାଖକୁ ଯାଅ ଦେଖ ବାପାଙ୍କର କଣ ହେଇଛି ମୁଁ ଚାଲିଛି ଠିକ୍ ଅଛି ତ ମୁଁ ଆସୁଛି ହଁ ଠାକୁରେ ଅନୁରାଗ ବାପାଙ୍କ କିଛି କ୍ଷତି ନ ହୁଏ ତାହେଲେ ଅନୁରାଗ ଏ ଦୁନିଆରେ ଏକା ହେଇଯିବେ ତାଙ୍କ ବାପାଙ୍କୁ ବଞ୍ଚେଇ ଦିଅ ଠାକୁରେ ବଞ୍ଚେଇ ଦିଅ ଠାକୁରେ ଆସ ତମକୁ ମୁଁ ଘରେ ଛାଡ଼ି ଦେଇ ଆସିବି ତମେ ରାସ୍ତାରେ ଅନୁରାଗ ସହିତ ମୋତେ ଦେଖାଗଲା ସେ ସବୁ କଥା ମୋତେ କହିଛି ଆସ ଏଇ ତମ ଘରେ ଛାଡ଼ି ଦେଇ ଆସିବି କିନ୍ତୁ ମୁଁ ଅର୍ଜୁନ ଅନୁରାଗର ସାଙ୍ଗ ତମେ ମୋତେ ଚିହ୍ନିପାରିବ ହେଲେ ମୁଁ ତମ ହେଟିଂ ଆଗରୁ ଚିହ୍ନିଛି ତମେ ଆଉ ତ ମହେଶ ମାନସିଂର ଝିଅ ଆଉ ଅନୁରାଗର ପ୍ରେମିକ ତମେ ତାକୁ ବାହା ହବ ବୋଲି ଅନେକ ଦିନ ହେଲା କଥା ଦେଇଛ ଛାଡ଼ ଆସ ନାଇଁ ମାନେ ଶୁଣିଛି ଯେ ଅନୁରାଗ ପାଖରୁ ତମେ ବହୁତ ରାଜି ହେଇଛ ହେଲେ ଅନୁରାଗର ଚଏସଟାକୁ ମୋତେ ମାନିବାକୁ ପଡ଼ିବ ପୁରା ନମ୍ବର ୱାନ୍ ଦେଖନ୍ତୁ ଚିନ୍ତା କରିବାର କ'ଣ ଅଛି ମୁଁ ଭାବୁଛି ଯେ ମୁଁ ଏଇ କଥା ଭାବୁ ତମେ ବାହାଘର ସରିବା ପରେ ତମ ଘରକୁ ମୋତେ ଯିବାକୁ ବନ୍ଦ କରିଦେବ କାହିଁକି ଆରେ କାଳେ ମୁଁ ତ ତମ ଘରକୁ ଯାଇଥିବି ତମ ହାତରେ ପାଣି ଗ୍ଲାସଟା ଆଣୁ ଆଣୁ ମୁଁ ତମ ହାତ ଦିନକୁ ଛୁଇଁ ଦିଏ ଆରେ ଆପଣ ଇଏ କଣ କରୁଛନ୍ତି ଛାଡ଼ନ୍ତୁ ଛାଡ଼ନ୍ତୁ ମୋ ହାତ ଆରେ ହାତଟା ଧରିଛି ଆରେ ଇଏ କଣ କରୁଛନ୍ତି ଛାଡ଼ନ୍ତୁ ନା ଦେଖ ତମେ ଅନୁରାଗଙ୍କ ସାଙ୍ଗ ତମେ ଜାଣିଛ ମୁଁ ଅନୁରାଗକୁ ଭଲ ପାଇବା ଏମିତି କଥା କହିବାକୁ ଲାଜ ଲାଗୁନି ଛାଡ଼ନ୍ତୁ ନା ମତେ ଯଦି ଲାଜ ଲାଗିଥାନ୍ତା ସେଦିନ ବିଷୟ ଚିନ୍ତା କରେନି ମୋ ଭାଉଜକୁ ବିଧବା ସଜେଇଦେଲା କିଏ ତୁମ ଭାଉଜକୁ ବିଧବା ସଜେଇଦେଲା ଆରେ ବ୍ୟସ୍ତ ହଉଛୁ କାହିଁକି ତତେ ମୁଁ କୁଟି କୁଟି କରି କହିବି ମୋ ଛାତି ଭିତରେ ଚଳୁଥିବା ନିଆଁଟାକୁ ତୁ ଟିକେ ନିଭେଇ ଦେ ଦେଖ ମୋର ଏତେ ବଡ଼ ସର୍ବନାଶ କରିନି ତମେ କିଛି ଭୁଲ କରିନି ହିସାବ ଦର୍ଶନ
ମାରି ଯାଇଛି ଆଉ ସେଥିପାଇଁ ପୁଲିସ ଭୟରେ ସେ ଆମ ଘରେ ଲୁଚି ରହିଛି ଆମ ଘର ସର୍ଟ ଅନୁସାରେ ସେ ସାରା ଜୀବନ ଆମ ଘରେ ପଡି ରହିବ ଆଉ ଯଦି ସେ କେବେ ବି ଜୀବନ ସାରା ତମ ଘରକୁ ସେ ଯାଇପାରିବନି ମୁଁ ଭାଇ ଏମିତି କାମ କେବେ ବି କରିପାରିବିନି କେବେ ବି ନୁହେଁ ଆଉ ଶୁଣ ମତେ ମୁଁ ଶେଷରେ ଗୋଟିଏ କଥା କହୁଛି ତୋ ପାଖରେ ଦିଟା ଅପସନ ଅଛି ଯଦି ତୋ ଭାଇକୁ ଆରେଷ୍ଟ ନ କରିବା ପାଇଁ ଚାହୁଁଛୁ ତାହେଲେ ମୁଁ ଆଣିଥିବା ଶଙ୍କର ସୁନ୍ଦର ପିନ୍ଧି ଦେ ତୁ ମୋର ସ୍ତ୍ରୀ ହେଇଯା ଆଉ ଯଦି ସେଥିରେ ରାଜି ନ ହବୁ ତାହେଲେ ତୋ ଭାଇଟାକୁ ସାରା ଜୀବନ ପାଇଁ ଫାଶୀ ହେଇଯିବ ତତେ ମୁଁ 5 ମିନିଟ୍ ସମୟ ଦେଲି ତୁ କୋଉଟାକୁ ଚୁପ୍ କରିବୁ କର ଫାଶୀ ନା ଶଙ୍ଖ ସିନ୍ଦୁର ମୋ ଭଲ ପାଇବାର ସ୍ମୃତିକୁ ସମସ୍ତଙ୍କ ହୃଦୟରେ ବସେଇ ଅର୍ଜୁନ ଆଣିଥିବା ଶଙ୍ଖ ସୁନ୍ଦରକୁ ମୁଁ ପିନ୍ଧି ଦେବି ଗୀତା ଗୀତା ଜାଣିଛ ବାବାଙ୍କର ଆକ୍ସିଡେଣ୍ଟ ହେଇନି କିଏ ଗୋଟେ ଫୋନରେ ମତେ ଫୋନ କରି ମତେ ଡିଷ୍ଟର୍ବ କରୁଛି ଏବେ ମୋବାଇଲ ସୁଇଚ ଅଫ୍ କରୁଛି ସେ ଖାଲି ମୋବାଇଲ ସୁଇଚ ଅନ୍ କରୁ ସେ ଜାଣିବ ମୁଁ ଇନ୍ସପେକ୍ଟର ଅନୁରାଗ ତାର ଏମିତି ଅବସ୍ଥା କରିବି ଯେ ଗୀତା ଚାଲ ମୁଁ ତମେ ଘରେ ଚାଲିଛି ତ ଘରକୁ ଫେରିବିନି ଅନୁରାଗ ମୋ ଯିବା ରାସ୍ତାଟା ବଦଳି ଯାଇଛି ତମେ ମୋ ବାପାଙ୍କୁ କହିଦବ ମୋ ପାଇଁ ସେ ପିତା ପାଇଦେବେ ତାକୁ କହିବ ତାଙ୍କ ଝିଅ ଗୀତା ସବୁଦିନ ପାଇଁ ମରି ଯାଇଛି ତୁମେ ଏମିତି ଖାଉଛ କାହିଁକି ପଡ଼ିଛି ମୁଁ ତମକୁ କିଛି କହିପାରିବିନି ଅନୁରାଗ କିଛି ମତେ ପଚାରନି ତୁମେ ମତେ ସବୁଦିନ ପାଇଁ ଭୁଲି ଯାଅ ଭୁଲିଯିବି କାହିଁକି ଭୁଲିଯିବି ଏଇ ଗୀତା ବରଂ ମୁଁ ସମସ୍ତଙ୍କୁ ଭୁଲିଯିବି ହେଲେ ତମକୁ କେବେ ଭୁଲି ରହିପାରିବିନି କାହିଁକି ଭୁଲି ପାରିବନି ଅନୁରାଗ ଆରେ ତମେ ପରା କେବେଠାରୁ ମୋ ଛାତିରେ ଘର କରିସାରିଛ ଭାଙ୍ଗି ଯାଇଛି ତୁମେ କାହିଁକି ମୋ ପାଇଁ ତମ ଜୀବନଟାକୁ ନଷ୍ଟ କରିଦବ ମୋ ପାଇଁ ତମ ଜୀବନଟାକୁ ନଷ୍ଟ କରନି ଅନୁରାଗ ଆଜିଠାରୁ ଭାବିନେବ ଗୀତ ବୋଲି ତମ ଜୀବନରେ କିଏ ଆସିଥିଲା ସବୁଦିନ ପାଇଁ ତମେ ତାକୁ ଭୁଲି ଯାଇଛ ତମେ ମତେ ଏ କଥା କହୁଛ ମୁଁ କହୁଛି ତାହେଲେ ଆମ ପ୍ରେମ ରାତିରେ ଫୁଟି ସକାଳେ ମୋରି ଯାଇଥିବା ଗୋଟେ ଗଙ୍ଗା ଶିଉଳି ଫୁଲ ଆଉ ଆମ କଥା ଦିଆ ନିଆ ନାଇଁ ଗୀତା ନାଇଁ ମୁଁ ତମ କଥା କେବେ ବିଶ୍ୱାସ କରିପାରିବିନି ଏଇ ଦେଖ ଗୀତା ମୋ ଆଖିରେ ଗଡ଼ି ଯାଉଥିବା ଲୁହ ଗୁଡ଼ାକ ଆଜି ବି ମୋ ଓଠକୁ ଲୁଣିଆ ଭୁଲି ଯେମିତି ଆଗରୁ ଲାଗୁଥିଲା ସୂର୍ଯ୍ୟଟା ପୂର୍ବରୁ ପଶ୍ଚିମକୁ ଯାଉଛି ଯେମିତି ଆଗରୁ ଯାଉଥିଲା ସେମାନେ ଯଦି ତାଙ୍କ କଥା ଭୁଲି ପାରିଲେନି ତାହେଲେ ମୋ ପିତା ମତେ ଭୁଲିଯିବ କେମିତି ଭୁଲିଯିବ ମୋ ପିତା ମତେ କେତେ ସ୍ୱପ୍ନ ଦେଖିଥାଏ ଦେବତା ପୂଜାରେ ରାକ୍ଷୀ କରନ୍ତି କି ହେଲେ ସବୁ ଫୁଲ ଦେବତା ପୂଜାରେ ରାକ୍ଷୀ କରନ୍ତି ଅନୁରାଗ କିଛି ଫୁଲ ଗଛରେ ଫୁଟି ଗଛରେ ମଉଳି ଯାଆନ୍ତି ଠିକ ଆଜି ସେମିତି ତମ ଗୀତା ଗୋଟେ ମଉଳା ଫୁଲ ହେଇଯାଇଛି ଗୀତା କଣ ହେଇଛି କୁହ ଗୀତା କଣ ହେଇଛି ମତେ କୁହ କଣ ହେଇଛି ତମର ତମ ଗୀତା ଆଜି ଧସ୍ତୁର ହେଇଛି
ତମ ପ୍ରେମରେ ପଡ଼ି ମୁଁ ପ୍ରଥମ କରି ସଫଳ ଦେଖିଥିଲି। ଭାଗି ଦିଅନି ଗୀତା, ଏ କଥା କହି ତମେ ମୋ ସ୍ୱପ୍ନ ଗୁଡ଼ାକ ଏମିତି ଭାଗି ଦିଅନି। ବୁଝି ପାରିବିନି ଗୀତା, ବୁଝି ପାରିବିନି। ଓ ଗୀତା, ଓ କିଏ ତମକୁ ଧର୍ଷଣ କରିଛି? ଓ ଗୀତା, ତା ନାଁ ଟା ମତେ କୁହ। ମୁଁ ଗୀତାକୁ ଧର୍ଷିତା ବନେଇ ଦେଇଛି। ମୁଁ ଛାଡ଼ିବିନି ନା। ମୁଁ ନା ଧରି ଡାକିବାକୁ ସାହସ କରିନି କହୁଛି। ମୋ ଆଖି ସାମ୍ନାରେ ତୁମେ ଅର୍ଜୁନ ଉପରୁ ହାତ ଉଠେଇଦେଲ। ଆସ ଅର୍ଜୁନ, ତମେ ଆଣିଥିବା ଶଙ୍ଖ ସିନ୍ଦୁରକୁ ନିଜ ହାତରେ ମୋତେ ପିଠେଇ ଦିଅ। ଯଦି କାଟୁଛି ତାହେଲେ କାମକୁ ନ ଯାଇ ଘର ଭିତରେ ବସି ବସି ଢେମ୍ଫା ମାରୁଛୁ କାହିଁକି ରେ? ଆମେ ରୋଜଗାର କରିବା ଆଉ ତୁ ରଜାକୁ ଭଳି ବସି ଢେମ୍ଫା ମାରିବୁ। ଶୁଣ, ଆଉ ଥରେ ଯଦି ଆମ ଘର ବସି ଢେମ୍ଫା ମାରିବାକୁ ଚେଷ୍ଟା କରିବା ତାହେଲେ ମୁଁ ତୋତେ ମାଡ଼ ମାରିବନି, ଜୀବନରୁ ମାରିଦେବି। ଶଳା, ଆମେ ରୋଜଗାର କରିବା, ତୁ ଖାଇବୁ, ପଇସାଟା କଣ ତ ବୋପା ହରି ଯେତେ କରୁଛ ମତେ ଗାଳି ଦିଅ, ଯେତେ କରୁଛ ମତେ ମାର। ମୋ ବାପାଙ୍କ ନାଁ ଧରଣୀ କହୁଛି। ଓ ବାପ କଥା କହିଦେଲା ବେଳକୁ ଆଜି ବାଧି ଯାଉଛି। ଆମେ କହିପାରିବୁ ତୋ ବାପ କିଏ? କହିପାରିବୁ ତୋ ମା କିଏ? କହିପାରିବୁ? ତୁ ତ ସମସ୍ତଙ୍କୁ ପରିଚୟ ଦେଇପାରିବୁନି, ଦେଇପାରିବୁନି। କାହିଁକି ଜାଣିଛୁ? କାହିଁକି ନା ତୁ ଗୋଟାଏ ତୁ ମତେ ବଞ୍ଚେଇ ଦେଲୁ, ହାଗୁନି, ତୁ ତାକୁ ମାରିଲୁ? ମାରି
पुओ बोली सिना तू मते मरी जीवा कथा कहूछु तो निज पुअर व्यवहार जदि एमिति सामान्य टिके खराब हबो ताको मरी जीवा कथा कहू हे एनिति बाटे बात सुना वो माने एबे तो परि होती तोरी मनीष भी मारी बनी आई जानिछु काहे ना मु ताको ठीक संस्कार दे बिल्कुल दिलो मां जार मां नहीं से संस्कार सिखिबो कोठो तोरे तेसा तू हम घर चाकरे मो मम्मी के कोनी संस्कार सिखो संस्कार कोन आ थरे जदि मो मम्मी से जुक्ति करना तारे मातो मानी मु ताके सिखाई देबे संस्कार का कुहा जाए सो तो बारंबार मना का पड़ेगी तू काहे के मते मां बाप डाक सुने वो कोन तते जन्म देछि सो जदि तू मो पुओ को मारी देछु सेई दिन ठानु तम भीतर थिबा संपर्क डोटा को छिड़े देछि तू गोटे चालछो ओ मोर मां डाक सुनबो मते बुरा लागुची मम्मी डॉक्टर कहते आज चेकअप करे पड़े हेले नॉनसेंस मते एपट से मेडिकल नोनी तमे कोन चाहछो डॉक्टर न देखे मो पिलाटर किछ होई जाऊ अरे अते कोन सुबुनी मो भाले कोन कहते जेते शीघ्र पर तू ताको मेडिकल नहीं जा एमिति नहीं कि जिबे बाबू मो पाखरे पूरा टंका नहीं एमिति मो तो मो बाबू को मेडिकल नहीं कि जिबी आंटी तू कोन ए मास दरवा पाइनु ए टंका जदि नहीं ताले निजे पर मेडिसिन कोन ना मो बेले को टंका बारी पड़ची आ हम बेले भाई टंका सारी जाई ओ बुझिली तुमर डब्बा अछि आ अन्य मान ପାଇଁ ଟଙ୍କା ନାହିଁ ସो ସତ ଦିଲା ମୋ ବୋଉର ସବୁ ଯାକ ଦାୟିତ୍ୱ ତୁ ଦବୁ ଟଙ୍କା କୋଉ ଠାରୁ କେମିତି ଆଣିବ ସେ କଥା ମୁଁ କହି ପାରିବିନି ମୁଁ କିନ୍ତୁ ଏବେ ମେଡିକାଲ ଯିବ ସୋ ମୋ ପୁଅକୁ ତ ମାରିଦେ ଏ ଆସୁଥିବା ଏ ବଂଶର ଉତ୍ତରାଧିକାର ଯଦି ଟିକେ ବି କ୍ଷତି ହୁଏ ଆରେ ତୋ ବଂଶରୁ କାହାକୁ ବଞ୍ଚିବାକୁ ଦେବିନି ଓହେ ସମସ୍ତଙ୍କୁ ମୁଁ ମାରିଦେବି ओ हो तमे बुझुनो कालिकी मो संसार डोंगा ताको मझी नई छाड़ी देई मुप्रा तम संसार डोंगा रो औला साजिची तमे कोन करछो तम मान का पाई मु कोन निज को बिक्री कर देबी मम्मी मते लाଗୁଛି ସେ ଏବେ ବି ତାଙ୍କର ସହିତ ସମ୍ପର୍କ ରଖିଛି ଲୁଚି ଲୁଚି ସେଠି ଯାଇ ଟଙ୍କା ତକ ଦେଇ ଆସିଛି ମତେ ଯେମିତି ହଉ ତା ଘର ଠିକଣା ବାହାର କରିବାକୁ ପଡିବ ଆଉ ଦରକାର ପଡ଼ିଲେ ତା ପରିବାର ସମସ୍ତଙ୍କୁ ସ୍ପର୍ଶ तोमर मेडिकल जीवा कथा तो जमिति हो जाऊ क्यों टंका करी मु तुमको मेडिकल नहीं की जमीन नहीं जा हो मु तुमको मेडिकल नहीं जा ए की जा हे हरिया भाउज एइटा को मन इच्छा शास्ति कर अर्जुन ये क्या है एइटा होती आई प्लास्टर को भौरे ओ सरक तले उछळी पडची अच्छा अर्जुन या ଆମ ଘରେ कोण କରିବ आ भाई एबर चाकर काम करूचे आ एइटा चाकरानी हेगी रही और आगो भाई तमे वो भूरी को चकरानी सजे दियानी ए भाई ये तो शंका सिंदूर पिंदिची निश्चय कहा घर में स्त्री है हां अरे ये बोल बुझिबनी मु एइटा को शंका सिंदूर पिंधाई मु तो स्त्री करी नहीं आसीची किंतु इतो मो स्त्री को रखिया पई न आम घर चाकरानी हे रहिबा पई कारण ओ भाई रो प्रतिश्रुति हवा को जाई एई भाई भौन दीटा आम घर चाकरानी अरे अर्जुन बाबू नारी अखिल लोक तमे बुझिन अर्जुन बाबू सदर सीतांक लोरे रावण रो लंका रो भासी जाइथिला द्रौपदी को अखिलरे दुर्योधन रो अहंकार भांगी सब चुरमार हे जाइथिला ओई आखिरे लोक दियोनी ताहले तमे माने केही हसी पारिबनी केही हसी पारिबनी तमे এই বঙ্গ যে পুরানো কাহিনী কেবেলে পুরা হলানি ও বোঝা
नहीं आसिला कोन तो संस्कार हलो पेटे मद पी पुओ लेट नाइट रे घर को फेरुची एही कोन तो संस्कार हलो छोटा आगे बड़ा ऊपर को हाथ उठाई मारिबो एही कोन तो संस्कार ए मास्टर तू हम घर चाकर मो बहुको संस्कार सिकेबो संस्कार तुम अब थरे जदी मो मम्मी संस्कार सिकेइ जुवा ताले मु तोरा माटो मारी सिकाइ देबी संस्कार काहाको कुहा जाय घरे जदि मो भाई को बास्टार्ड बोली कहथिबो ताले किछि भी भलो होबनी मो भाई रो जन्म जातक ठीक नहीं सत हेले से जति की संस्कार शिखिछि तम माने केही भी जति की संस्कार शिखिला तम मानको तम मां ठीक से संस्कार शिखाई नाथि तू कौन आस्ते नहीं मो मम्मी ट्यूशन बोलुनी काहे कि ना तम हुत बडे चरित्र न पुरुष ए घर को चाकर नहीं आसु काहको केमि कथाबार्ता कर जे शिखिलो शिखिनो हो मिस्टर तमे बड़ा संस्कार पीएचडी करछ कोन को टिके भी शिखै ना नहीं एटा को हुआ जे शिखै माटो मारी ताको बुझाई नेकी संस्कार कहा हुआ जे आ पापा का जोना ताको शिखाई नाथि आज मु ताको एठी शिखाई कोन कोन बंचो नहीं जे कमिल को अपमान नहीं छने तू ताको मोटे छाड़ीनी तू मते एमिति मार मारले से जमिति ये मो मार देखि सबु सही मारवा नहीं भाई भूत तो मुंह करी छी ना मोर मालक केवा दरकार तू काहे के मुंह में मालक रहिबो काहे की आइला बेटा हेमा मारवा तो मनो इच्छा तू मते मार तुम से कांचन रो बालो से सोई पाइबो दिलो मा तू मते मारवा वो पिठी तके दउची तू मते मार अरे माता बुझी नहीं लगता बड़ा वाली तो पिटनी को से रखता तो करे एक आग लगता एक दे उसीना फांसी पाइबी बोली अरे मु फांसी पाइले तू सही करी बोली
तू ये घरे रही मारो गली करे केमिति साइबी लगिता केमिति साइबी राखी पूर्णिमा रे भाई हाथरे भौणी राखी बांधे कहीं ना भाई भौणी को सुरक्षा अरे वो एमिति गोटे भाई जे वो निज सुरक्षा पाई मुझे नरक पूरी कोटले ए गीता तू मुझे क्षमा कर दो गीता तू मुझे क्षमा नहीं भाई नहीं मुझे कौन भाई हमें भाई कोड़ी सत्य के सेवा सत्य के खुशवा आज तो असुविधा रे पड़छ बोली कोन केबे तो मरण मुख को ठेली नहीं पारिबी केबे न भाई केबे भी न ठीक होइछ तू आज तू हमें साथी है अच्छे और साथी है संगरे कांदी भाई आज तू एक करनो तो ठिकाना खुदी चलिबो से ता ठिकाना पड़िबा पर्यंत से निर्दोष बोली प्रमाण करबा पर्यंत ए कर्ण खुदिबो ता निज ठिकाना हे कृष्ण केशव कौन कलो ठाकुरी कौन कलो तुम्हें मुझे बेसी किसी चाही नथिली बड़ घर बहु हे सुना गहड़ा रे पति हे जाए चाही नथिली ऑफिसर को स्त्री हुए कौन को स्वामी को हुए कोई बहुत खुशी रे थी हेले कौन कलो तुम्हें और स्वामी बुझी जाऊ तो और सबका सिंदूर को वाट तो नहीं छोड़ी देना ठकुर तोरे मते आधा कर
କେମିତି ଅଛି? ଆରେ ମୋ ଆଖି ଦିଟା କେବଳ ତତେ ହିଁ ଧରି ତତେ ଘରକୁ ଆଣିଥିଲା, ସିଏ ତ ଆଉ ରହିଲାନି। ତୁ ଏ ଘର ପଡ଼ି ରହିବୁ କାହିଁକି? ଚାଲ ମୋ ସାଙ୍ଗରେ, ଆମ ଘରକୁ ଆମେ ପଳେଇ ଯିବା। ଭାଇ ଏମିତି କଣ କରୁଛୁ? ଜାଣିଛୁ ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘର ତା ପାଇଁ ବୈକୁଣ୍ଠକୁ ମାନିକି ଯାଏ। এই বৈকুণ্ঠକୁ ଛାଡ଼ି ମୁଁ କୁଆଡ଼େ ଯିବି? ନା ଆରେ ତୁ ବୁଝୁନୁ କାହିଁକି? ତୁ ଏଠି ରହି ମନ ଦୁଃଖ କଲେ ମୁଁ କଣ ସେଠି ଶାନ୍ତିରେ ରହିପାରିବି? ମୁଁ କେବଳ କାନ୍ଦିବି। ଗୋଟେ କଥା ଜାଣିଛୁ ଭାଇ, ରୂପ ବଦଳେ ରଙ୍ଗ ବଦଳେ ବଦଳେ ଖରାର ଛାଇ। ବିଧାତା ଟାଣିଛି ବାବୁରେ ଗାର ଏ ଭାଗ୍ୟ ବଦଳିବା ପାଇଁ। ମୋ ଭାଗ୍ୟରେ ପୁରା କାନ୍ଦିବା ଲେଖା ହେଇଛି, ମୁଁ ହସିବି କେମିତି? ଏ ଭାଇ ବାପା ମା ଜନ୍ମ ଦିଅନ୍ତି ସିନା, ହେଲେ କାହାକୁ କର୍ମ ଦିଅନ୍ତି ରେ? ମୁଁ କର୍ମକୁ ନେଇ ମୋତେ ବୁଝିବାକୁ ଛଡ଼ିଲି। କୃଷ୍ଣା ଆରେ କର୍ଣ୍ଣ ଭାଇ ବଞ୍ଚିଥିଲା ବେଳେ ସେ ଶକ୍ତିଟା ତତେ ଖରାପ ଆଖିରେ ଦେଖେ। ଆଉ ଏବେ ସେ ଯଦି କିଛି କରିଦିଏ, ମୁଁ ଏତେ କଥା ଜାଣିନି। ତୁ ମୋ ସାଙ୍ଗରେ ଆମ ଘରକୁ ଚାଲ। କହୁଛ ହରିର ଭାଇ, ମୁଁ ତୋର ଆଉ ସେ କୋଉଠି ହିଁ ରହିନି। ତୋ ଭଉଣୀର ପରିଚୟ ବଦଳି ଯାଇଛି। ସେ କର୍ଣ୍ଣର ସ୍ତ୍ରୀ, ମହେଶ ମାଂସଙ୍କ ବୋହୂ, ଆଉ ଗୋଟେ ବନ୍ଧନରୁ ବାନ୍ଧି ହୋଇ ସାରିଛି। ଏ ଭାଇ ମୁଁ ତୋ ସହିତ କେବେ ତୋ ଘରକୁ ଯାଇପାରିବିନି। କୃଷ୍ଣା ତୋ ଭଉଣୀ ଯଦି ଯିବ ତାହେଲେ ସେଇ ମଶାଣିକୁ ଯିବ। ମୁଁ କିନ୍ତୁ କିଛି ଭୁଲିନି। ମୁଁ ସୁନ୍ଦର ରାଜଧାନୀ ରାସ୍ତା, এই রাজধানী রাস্তায় একা একা বুলুছি। ଏବେ ବୁଲି ବୁଲି ଖୋଜୁଛି ଶୋଷ ମେଟେଇବା ପାଇଁ ଜାଗା ପାଇ। ମୁଁ ହଉଛି ସେଇ ଫାଲ୍ଗୁନି, ଆଉ ଆଜି ଏ ଫାଲ୍ଗୁନିର ଶୋଷ ମେଟେଇବୁ ତୁ। ମୁଁ ଯଦି ପରସ୍ତ୍ରୀକି ନିଜର କରିନିଏ, ପୁଣି ମତେ ଲାଜ ଲାଗିବ କାହିଁ? ଆଲୋ ହଁ, ଏ ଖୋଲା ଆକାଶ ତଳେ ଆମେ ଦୁଇ ଜଣ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଯିବ। ହେଲା ଆଉ ଯଦି ନ ଯାଏ କାହାକୁ ଡାକିବ? ଶ୍ୱଶୁର ତଣ୍ଟି ଫଟେଇ ଚିତ୍କାର କରିବା। ତୋର ସେଇ ଶ୍ୱଶୁର ଡାକିଲେ ଆସିଲେ ସେ ଗୋଟେ ହେଲାରେ ହେଇଯିବ। এই সমাধান হব ମୁଁ ଟିକେ ଶୁଣେ। আরে সত্যি তু ভেতরে দিল না কর? ଭିତରେ ଥିଲି ବୋଲି ସବୁ କଥାବାର୍ତ୍ତା ମୁଁ ଶୁଣିଦେଲି। কাম কর, তো ପାଇଁ ତ ବେଶୀ କିଛି ଆଣିପାରିନି, ଖାଲି ଗୋଟେ ମେଟୁଲ
ନମ୍ବର ୱାନ୍ ଆଣିଛି। ଏଇ ଆଣିଛୁ ଏଇଟା ମୋର ଅତି ଫେଭରାଇଟ୍ ତୁମ ମନ କଥା ଜାଣିବା ଆଣିଲୁ କେମିତି? ଆକୁ ହିଁ କହନ୍ତି ଦରଦୀ ବନ୍ଧୁ।